ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ଏକ ପ୍ରସିଦ୍ଧ ଦେବୀପୀଠ ଏବଂ ଇକୋ ଟୁରିଜିମ୍ ସ୍ଥାନ ଅଟେ। ଏହି ଟୁରିଜିମ୍ ପ୍ଲେସ୍ ଉପରେ ପ୍ରାୟ 1000 ଲୋକଙ୍କର ଜୀବନ ଓ ଜୀବିକା ନିର୍ଭର କରେ। ବର୍ତ୍ତମାନ କୋଭିଡ୍ର ଦ୍ୱିତୀୟ ଲହର ଯୋଗୁଁ ପୁଣି ଥରେ ଟୁରିଷ୍ଟ ସ୍ପଟ୍ ଉପରେ ନିର୍ଭର କରୁଥିବା ଲୋକମାନେ ବହୁ ଅସୁବିଧାରେ ଅଛନ୍ତି। ସରକାରଙ୍କ ସାହାଯ୍ୟ ବର୍ତ୍ତମାନ ଏମାନଙ୍କ ପାଇଁ ନିହାତି ଦରକାର ଅଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ଭଉଣୀ ହେଉଛନ୍ତି ଖୋର୍ଦ୍ଧା ରାଜାଙ୍କର ଯୁଦ୍ଧଦେବୀ ଏବଂ ପାଇକମାନେ ସଦାବେଳେ ଦେବୀଙ୍କ ନାମ ସ୍ମରଣ କରି ଯୁଦ୍ଧ ଯାତ୍ରା କରିଥାନ୍ତି। ଆମେ ଯେଉଁ ଦେଖୁଛେ ବରୁଣେଇ ପାହାଡ଼, ଇଏ ସାତୋଟି ସ୍ତର ରହିଛି। ଗୋଟିଏ ହେଲା ଲାଞ୍ଜା ପାହାଡ଼, ଗୋଟିଏ ହେଲା ଘାଟି ପାହାଡ଼, ତା ତଳେ ରହିଛି ଖୋର୍ଦ୍ଧା ରାଜାଙ୍କ ନଅର, ତାପରେ ପାଣ୍ଡହରା ପାହାଡ଼, ତା ତଳେ ବରୁଣେଇ ମନ୍ଦିର, ତାପରେ ତାଡ଼କି ପାହାଡ଼ ଯାହାକୁ ଆମେ କହୁଛେ ଦିଗବାଣୀ ପାହାଡ଼, ସେଇ ସବୁଠୁ ଉଚ୍ଚ ସେ ପାହାଡ଼ଟି, ତା ପାଖରେ ରହିଛି କାଣ୍ଡଖସା ପାହାଡ଼ ଏବଂ ବାଘଗଡ଼ ପାହାଡ଼। ଏଇଭଳି ଭାବରେ ବିଭିନ୍ନ ସ୍ତରରେ ପାହାଡ଼ 7 କିଲୋମିଟର ବ୍ୟାପି ଥିଲା ବେଳେ ଦିଗବାଣୀ ପାହାଡ଼ ପାଖରେ ଯେଉଁ ପାହାଡ଼ଟି, ତା ନାଁ କାଣ୍ଡଖସା ପାହାଡ଼। ସେଥିରେ ପାଇକମାନେ କାଣ୍ଡକୁ ଘଷୁଥିଲେ ଏବଂ ତା ତଳେ ଗୋଟେ ରହିଛି ଗମ୍ବୁଜ ଆକାରରେ, ସେଠାରେ ରହିକି ତୀର ଭେଦ କରିବା ପାଇଁ ସେମାନଙ୍କର ପ୍ରଶିକ୍ଷଣ ନେଉଥିଲେ। ଏଣୁ ବରୁଣେଇ ପାଇକମାନଙ୍କର ଜୀବନ ଥିଲା ଏବଂ ବରୁଣେଇ ଠାକୁରାଣୀ ଇଷ୍ଟଦେବୀ ଥିଲେ ପାଇକମାନଙ୍କର। ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଅବର୍ଣ୍ଣନୀୟ ଏଠାରେ ଆମର ବରୁଣେଇର, ତେଣୁ ବାହାରୁ ବି ମଧ୍ୟ ଆସନ୍ତି। ଆମେ ସିନା ଖୋର୍ଦ୍ଧା ପାଖ ହେଇକିରି ଆମେ ଯେତିକି ଆସୁଛୁ, ବାହାରୁ ବି ମଧ୍ୟ ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ। ଆମର ଏଇଟା ପାହାଡ଼ ଆଉ ଗଛପତ୍ର ଯେଉଁ ଘେରିକିରି ରହିଛି, ଆଉ ଆମର ମା ବରୁଣେଇ ହେଉଛନ୍ତି ଆମର ଯେଉଁ କହନ୍ତି ପୁରା ସିଧାସଳଖ ଶୁଣିଲା ଭଳିଆ କଥା ରହିଛି, ଭକ୍ତମାନଙ୍କର ବିଶ୍ୱାସ ରହିଛି, ତେଣୁ ଏଠିକି ସମସ୍ତେ ପ୍ରାୟ ଆସନ୍ତି, ବୁଲିବା ପାଇଁ ଆସନ୍ତି। ଆଉ ଖରାଦିନରେ ତ ଏଇ ଆମ୍ବ ଗଛର ସୌନ୍ଦର୍ଯ୍ୟ ବହୁତ, ଆମ୍ବ ବି ମଧ୍ୟ ପଡ଼େ, ପାଚିଲା ଆମ୍ବ ସମସ୍ତେ ଗୋଟେଇକିରି ନିଅନ୍ତି, ଆମେ ବି ନେଇଛୁ। ଆଉ ଭୋଜିଭାତ ତ ଲୋକମାନେ କରନ୍ତି ସବୁବେଳେ, ଏବେ କରୋନା ପାଇଁ କଟକଣା ହେତୁ ଟିକେ କମ୍ ରହିଛି। ଇଏ ମା ବରୁଣେଇ ପୀଠ ହେଉଛି ଖୋର୍ଦ୍ଧା ଗଡ଼ର ଆରାଧ୍ୟ ଦେବୀ। ପାଇକମାନଙ୍କର ଏ ଯେଉଁ ଲାଲ ମାଟିର ଗଡ଼ ଖୋର୍ଦ୍ଧା ଗଡ଼, ଏଇ ପାଇକମାନଙ୍କର ଇଏ ହେଉଛନ୍ତି ଇଷ୍ଟ ଦେବୀ। ଆଙ୍କରି ବଳରେ ଆମ ପାଇକମାନେ ଯୁଦ୍ଧ କରୁଥିଲେ, ସେତେବେଳେ ମାଆଙ୍କୁ ସହାୟ ହୋଇ ମା ତାଙ୍କ ପଛରେ ସହାୟ ହୁଅନ୍ତି, ଆଉ ଏଇଠାରେ ସେମାନେ ମାଆଙ୍କୁ ମୁଣ୍ଡିଆ ମାରି ସେମାନେ ପାଇକମାନେ ବିଦ୍ରୋହ କରନ୍ତି ଇଂରେଜ ଶାସନ ବିରୁଦ୍ଧରେ। ସେତେବେଳେ ଜୟ ରାଜଗୁରୁ ଏଇଠାରୁ ହିଁ ଯୁଦ୍ଧ ଘୋଷଣା କରିଥିଲେ।